आईपीएल आईपीएल दुनियार सबुठारु बड़ क्रिकेट टूर्नामेंट लीग एवं यह विश्वर कोण अनुकोणरू खेलाड़ीଙ୍କୁ ଏହି ଲିଗ୍ରେ ଖେଳିବା ପାଇଁ ଆକର୍ଷିତ କରିଥାଏ। ଆଜି ଆମେ ଜାଣିବା ଓଡ଼ିଶା ତରଫରୁ କେଉଁମାନେ ଆଇପିଏଲ୍ରେ ଅଂଶଗ୍ରହଣ କରିଛନ୍ତି। ବିପ୍ଳବ ସାମନ୍ତରାୟ ସେ ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳିଛନ୍ତି। ସେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ମୋଟ 9 ମ୍ୟାଚ୍ରୁ 8ଟି ଇନିଂସରେ ଖେଳିଛନ୍ତି, ଯେଉଁଥିରେ ସେ 110.62 ଷ୍ଟ୍ରାଇକ୍ ରେଟ୍ରେ 125 ରନ୍ ସଂଗ୍ରହ କରିଛନ୍ତି। ଆଉ ତାଙ୍କର ବ୍ୟକ୍ତିଗତ ହାଏଷ୍ଟ ସ୍କୋର ହେଉଛି 55 ରନ୍। ଅଭିଷେକ ରାଉତ ସେ ଜଣେ ଏଗ୍ରେସିଭ୍ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ଏବଂ ଡାହାଣ ହାତୀ ଲେଗ୍ ବ୍ରେକ୍ ବୋଲର। ସେ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିଛନ୍ତି। 2008 ଆଇପିଏଲ୍ ସିଜନ୍ରେ ସେ ଆଇପିଏଲ୍ ଡେବ୍ୟୁ ମ୍ୟାଚ୍ରେ 13 ବଲ୍ରେ 21 ରନ୍ ସ୍କୋର କରିଥିଲେ। 2009 ଆଇପିଏଲ୍ରେ ସେ 9ଟି ମ୍ୟାଚ୍ରେ ଖେଳି 19.5 ଏଭରେଜ୍ରେ 78 ରନ୍ ସ୍କୋର କରିଥିଲେ। ତାଙ୍କର ସର୍ବୋଚ୍ଚ ସ୍କୋର ହେଉଛି ଡେକାନ ଚାର୍ଜର୍ସ ବିପକ୍ଷରେ 36 ରନ୍। ସେ ଏହି ସିଜନ୍ରେ 5ଟି ଚୌକା ଓ 3ଟି ଛକା ମାରିଥିଲେ। ଅଭିଷେକ ରାଉତ ତାଙ୍କ ଆଇପିଏଲ୍ କ୍ୟାରିୟରରେ ମୋଟ 22 ମ୍ୟାଚ୍ରେ ଅଂଶଗ୍ରହଣ କରିଛନ୍ତି, ଯେଉଁଥିରେ 16 ମ୍ୟାଚ୍ରେ ମୋଟ 116.17 ଷ୍ଟ୍ରାଇକ୍ ରେଟ୍ରେ 194 ରନ୍ ସଂଗ୍ରହ କରିଛନ୍ତି। ଆଉ ସେ ମଧ୍ୟ 5ଟି ମ୍ୟାଚ୍ରେ ବୋଲିଂ କରିଛନ୍ତି, କିନ୍ତୁ ସେଥିରେ ତାଙ୍କୁ କୌଣସି ସଫଳତା ମିଳିନାହିଁ। ପ୍ରଜ୍ଞାନ ଓଝା ହେଉଛନ୍ତି ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିଥିବା ସବୁଠୁ ସଫଳ ଖେଳାଳି। ସେ ଜଣେ ସ୍ଲୋ ଲେଫ୍ଟ ଆର୍ମ ଅର୍ଥୋଡକ୍ସ ବୋଲର। ସେ ତାଙ୍କ ଆଇପିଏଲ୍ କ୍ୟାରିୟରରେ ମୋଟ 92 ମ୍ୟାଚ୍ରୁ 90 ଇନିଂସରେ ବୋଲିଂ କରିଛନ୍ତି। ସେ ମୋଟ 90 ମ୍ୟାଚ୍ରୁ 89ଟି ୱିକେଟ୍ ନେଇଛନ୍ତି। ସେ 2010 ଆଇପିଏଲ୍ରେ ମୋଟ 21ଟି ୱିକେଟ୍ ନେଇ ପର୍ପଲ୍ କ୍ୟାପ୍ର ବିଜେତା ମଧ୍ୟ ହୋଇଥିଲେ। ସେ ମଧ୍ୟ ଇଣ୍ଡିଆନ୍ସ କ୍ରିକେଟ୍ ପାଇଁ ବହୁତ ରେକର୍ଡ କରିଛନ୍ତି। ଆଉ ସେ ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଶୁଭ୍ରାଂଶୁ ସେନାପତି ଅକ୍ଟୋବର 6, 2016ରେ 2016-17 ରଣଜୀ ଟ୍ରଫିରେ ଓଡ଼ିଶା ପାଇଁ ଡେବ୍ୟୁ ମ୍ୟାଚ୍ ଖେଳିଥିଲେ। ସେ 2017-18 ରଣଜୀ ଟ୍ରଫିରେ ଓଡ଼ିଶା ପାଇଁ ସବୁଠୁ ଅଧିକ ରନ୍ ସ୍କୋର କରିଥିଲେ, ଯାହାକି ଏହି ବର୍ଷ 6ଟି ମ୍ୟାଚ୍ରେ 427 ରନ୍ କରିଥିଲେ। ସେ ମଧ୍ୟ 2018-19 ରଣଜୀ ଟ୍ରଫିରେ ଓଡ଼ିଶା ପାଇଁ ଅଧିକ ରନ୍ ସ୍କୋର କରିଥିଲେ। 2022ରେ ଚେନ୍ନାଇ ସୁପର କିଙ୍ଗସ୍ ଶୁଭ୍ରାଂଶୁ ସେନାପତିଙ୍କୁ ଆଇପିଏଲ୍ ନିଲାମୀରେ କିଣିଥିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ଖେଳିବାକୁ ସୁଯୋଗ ପାଇନାହାନ୍ତି। ଫ୍ରେଣ୍ଡସ୍, ଆଇପିଏଲ୍ ପାଇଁ ଖେଳିଥିବା ଏହି ହେଲେ କିଛି ଓଡ଼ିଆ କ୍ରିକେଟର ଯେଉଁମାନେ ଓଡ଼ିଶାକୁ ଗର୍ବର ସହିତ ପ୍ରତିନିଧିତ୍ୱ କରିଛନ୍ତି ଏବଂ ଦର୍ଶାଇଛନ୍ତି ଯେ ଛୋଟ କ୍ରିକେଟ ଅଞ୍ଚଳର ଖେଳାଳିମାନେ ମଧ୍ୟ ଏହାକୁ ଆଇପିଏଲ୍ରେ ବଡ଼ କିଛି କରିପାରିବେ। ଆଉ ଆପଣମାନେ ଯଦି ଆଇପିଏଲ୍ ବିଷୟରେ ଅଧିକ ଜାଣିବାକୁ ଚାହୁଁଥିବେ ତ ଆମର ପୂର୍ବ ଭିଡ଼ିଓ ଆଇପିଏଲ୍ ହିଷ୍ଟ୍ରି ମଧ୍ୟ ଦେଖିପାରିବେ।